ହ୍ୟାଲୋ, ନମସ୍କାର। Welcome to my channel Discover Odisha with Bharat. ଓଡ଼ିଶାର ବିଭିନ୍ନ ପର୍ବପର୍ବାଣି ଓଡ଼ିଆଙ୍କ ଜୀବନଯାପନ ପ୍ରଣାଳୀକୁ ବିଶେଷ ଭାବେ ପ୍ରଭାବିତ କରିଥାଏ। ଏହା ଓଡ଼ିଆଙ୍କ ସାମାଜିକ, ସାଂସ୍କୃତିକ, ଧାର୍ମିକ, ଅର୍ଥନୈତିକ ଇତ୍ୟାଦି ଜୀବନଯାପନ ସହିତ ଜଡ଼ିତ ହୋଇଥାଏ। ଆଜି ଦେଖିବା, ଶାସ୍ତ୍ର ଅନୁସାରେ ଗୁରୁବାର ଦିନ କ'ଣ କଲେ ଲକ୍ଷ୍ମୀ କୋପ କରନ୍ତି। ଗୁରୁବାର ଦିନ ସକାଳୁ ନ ଉଠି ବିଳମ୍ବରେ ଉଠିଲେ, ଘରଦ୍ୱାର ଲିପାପୋଛା ନ କଲେ, ଚୁଲିରୁ ପାଉଁଶ ନ କାଢ଼ିଲେ, ଦକ୍ଷିଣ ଓ ପଶ୍ଚିମ ଦିଗକୁ ମୁହଁ କରି ଖାଇ ବସିଲେ, ସନ୍ଧ୍ୟାରେ କେଶ କୁଣ୍ଡାଇ ବାନ୍ଧିଲେ, ଗୁରୁବାର ଦିନ ମୁଣ୍ଡ ନ ଧୋଇଲେ, ଗୁରୁବାର ଦିନ ଆମିଷ ଖାଇଲେ ମା ଲକ୍ଷ୍ମୀ କୋପ କରନ୍ତି। ଶାଶୁ ଶ୍ୱଶୁରଙ୍କୁ ନ ମାନିଲେ, ହାତ ଗୋଡ଼ ନ ଧୋଇ ଖାଇ ବସିଲେ, ଶୋଇବା ବିଛଣାକୁ ବଙ୍କା କରି ବିଛାଇଲେ, ଖଟର ଛାଇରେ ଶୋଇଲେ, ଗୁରୁବାର ଦିନ ଧାନ ଉଁସେଇଲେ, ଖଇ ଭାଜିଲେ, ରାତିରେ ଭାତ ଦହି ଖାଇଲେ, ଗୁରୁବାର ଦିନ କ୍ଷଅର ହେଲେ ମା ଲକ୍ଷ୍ମୀ କୋପ କରନ୍ତି। ଗୁରୁବାର ଦିନ ନାରୀମାନେ ପିଲାଙ୍କୁ ମାରିଲେ, ଭାତ ହାଣ୍ଡି ଧୋଇ ଭଲରେ ପରିଷ୍କାର ନ କଲେ, ଖାଇବା ସମୟରେ ଭୂମିରେ ଅନ୍ନ ପକାଇଲେ, ଖାଇ ନପାରି ଅନ୍ନ ଫିଙ୍ଗିଲେ, ଗୁରୁବାର ଦିନ ପୋଡ଼ା ଦ୍ରବ୍ୟ ଖାଇଲେ, ସନ୍ଧ୍ୟା ଗଡ଼ିଗଲା ପରେ ସଞ୍ଜବତୀ ଦେଲେ ମା ଲକ୍ଷ୍ମୀ ସେ ଘର ଛାଡ଼ି ଚାଲିଯାଆନ୍ତି। କଥା କହୁ କହୁ ହସିଲେ, ଋତୁମତୀ ନାରୀଙ୍କୁ ରମଣ କଲେ, ସ୍ନାନ ପରେ ତେଲ ଲଗାଇଲେ, ଆସନ ନ ପକାଇ ଭୂମି ଉପରେ ବସି ଖାଇଲେ, କୁମାରୀଙ୍କ ସହିତ ଖରାପ କଥା ହେଲେ, ପିତୃଶ୍ରାଦ୍ଧ ନ କଲେ ମା ଲକ୍ଷ୍ମୀ କୋପ କରନ୍ତି। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏଥିପାଇଁ କୌଣସି ପଇସା ଦେବାକୁ ପଡ଼େ ନାହିଁ। Thanks to watch my video.